ୟୁକ୍ରେନ୍ ସେନାଙ୍କ ୟୁନିଫର୍ମ ପିନ୍ଧିଲେ ରୁଷ ସେନା। ୟୁକ୍ରେନ୍ ସାମରିକ ଯାନବାହନକୁ କବ୍ଜାକୁ ନେଲେ। ରାଜଧାନୀ କିବୁଆ ରୁଷ ସେନା। ୟୁକ୍ରେନ୍ ସେନା କ୍ୟାମ୍ପ ଭିତରେ ପଶି ନିଜ ୟୁନିଫର୍ମ ବଦଳାଇଛି ରୁଷ ସେନା, ଆଉ ତାପରେ ତାଣ୍ଡବ ଖେଳାଉଛନ୍ତି। ୟୁକ୍ରେନ୍ ମିଲିଟାରୀ କ୍ୟାମ୍ପରେ ପଶି ଅସ୍ତ୍ରଶସ୍ତ୍ରକୁ କବ୍ଜାକୁ ନେଇଛନ୍ତି। ଏହାପରେ ରାଜଧାନୀ କିବ୍ ଆଡ଼କୁ ମୁହାଁଇଛି ସେନା। ୟୁକ୍ରେନ୍ ସେନାଙ୍କ ଦୁଇଟି ଗାଡ଼ିକୁ ଜବତ କରାଯାଇଛି। କିବ୍ ସମ୍ବାଦପତ୍ରକୁ ଏ ନେଇ ସୂଚନା ଦେଇଛନ୍ତି ୟୁକ୍ରେନ୍ ଡେପୁଟି ଡିଫେନ୍ସ ମିନିଷ୍ଟର। ଯେତେବେଳେ ରୁଷ ସେନା କିବ୍ ମୁହାଁ ହୋଇଥିଲେ, ସେହି ସମୟରେ ୟୁକ୍ରେନ୍ ସେନାଙ୍କ ସହିତ ଲଢ଼େଇ ସ୍ଥିତି ଉପୁଜିଥିଲା। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଗତ 1941ରେ ୟୁକ୍ରେନ୍ ରାଜଧାନୀ ଏଭଳି ଭୟଙ୍କର ସ୍ଥିତିର ସାମ୍ନା କରିଥିଲା। ନାଜି ଜର୍ମାନୀ ସେତେବେଳେ ଆକ୍ରମଣ କରିଥିଲେ, ଆଉ ୟୁକ୍ରେନ୍ ପରାସ୍ତ ହୋଇଥିଲା। ଏବେ ରୁଷ ଆଗରେ ବି ପରାସ୍ତ ହୋଇଛୁ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ପରୋକ୍ଷରେ ୟୁକ୍ରେନ୍ ମନ୍ତ୍ରୀ ପରାସ୍ତକୁ ମଧ୍ୟ ସ୍ୱୀକାର କରିଛନ୍ତି। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି, ସାଧାରଣ ଲୋକ ଅର୍ଥାତ୍ ଜନବସତି ଆଡ଼କୁ ଆକ୍ରମଣ ହେବ ନାହିଁ, ହେଲେ ଏବେ ସେହି ଅଞ୍ଚଳକୁ ହିଁ ଟାର୍ଗେଟ୍ କରାଯାଉଛି। ଏପରିକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ରୁଷିଆ ସେନା କବ୍ଜାକୁ ନେଇଛି। ଏହା ଉପରେ ଆକ୍ରମଣକାରୀମାନେ ସମଗ୍ର ୟୁରୋପ ଉପରେ ଆକ୍ରମଣ କରିବେ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।